ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀକୁ ଜଡ଼ିତ କିଛି କାମ ଯାହାକୁ ରାତିରେ ହିଁ କରିବା ସବୁଠାରୁ ଭଲ ମାନାଯାଏ, କିନ୍ତୁ କିଛି ଏମିତି କଥା ଅଛି ଯାହାକୁ ଦିନରେ କରିବା ଦ୍ୱାରା ଆପଣ କେଉଁ ବି ସମସ୍ୟାରେ ଫସିପାରନ୍ତି। ଫ୍ରେଣ୍ଡସ୍, ବାହାଘର ପରେ ପ୍ରତ୍ୟେକ ପୁରୁଷର କାନ୍ଧରେ କେତେ ସବୁ କର୍ତ୍ତବ୍ୟ ଆସିଯାଏ, କାରଣ ସେହି ପୁରୁଷ ବିବାହ ପରେ ଗୋଟିଏ ନୂଆ ସମ୍ପର୍କରେ ଯୋଡ଼ିଥାଏ। ଆପଣ ଜାଣିଥିବେ, ନୂଆ ସମ୍ପର୍କ ନୂଆ କର୍ତ୍ତବ୍ୟ ନେଇ ଆସିଥାଏ। ପ୍ରତ୍ୟେକ ପୁରୁଷ ବାହାଘର ପୂର୍ବରୁ ମସ୍ତି କରିଥାଏ ଆଉ ନିଜ ସାଙ୍ଗମାନଙ୍କ ସହିତ ସେ ସବୁ କଥା ସେୟାର କରିଥାଏ ଯାହା ତାର ମନରେ ଥାଏ। କିନ୍ତୁ ଯେବେ କେଉଁ ପୁରୁଷର ବାହାଘର ହୋଇଥାଏ କିମ୍ବା ବାହାଘର ବିଷୟରେ ସେ ଭାବିଥାଏ, ତ ତାହାର ମନରେ କେତେ ସବୁ ବିଚାରଧାରା ଉତ୍ପନ୍ନ ହୋଇଥାଏ। ଫ୍ରେଣ୍ଡସ୍, ପ୍ରତ୍ୟେକ ପୁଅ ମନରେ ନିଜ ସ୍ତ୍ରୀକୁ ନେଇ କେତେ ସବୁ ପ୍ରଶ୍ନ ଆସିଥାଏ। ଏମିତିରେ ସେମାନେ ଭାବିଥାନ୍ତି କି ଏମିତି କେଉଁ କାମ କରିବା ଦ୍ୱାରା ଆମର ବୈବାହିକ ଜୀବନ ସୁଖମୟ ରହିବ। ତ ଚାଲନ୍ତୁ ଜାଣିବା ସେହି କାମ ବିଷୟରେ ଯାହା ସ୍ୱାମୀ ସ୍ତ୍ରୀଙ୍କୁ ରାତିରେ ହିଁ କରିବା ଦରକାର ଆଉ ଏଥିରେ ହିଁ ଆପଣଙ୍କୁ ଭଲ ହେବ। ନମ୍ବର ୱାନ୍, ଶାରୀରିକ ସମ୍ପର୍କ ବନେଇବା। ଫ୍ରେଣ୍ଡସ୍, କେତେ ଥର ଏମିତି ହୋଇଥାଏ କି ଆମ ଘରକୁ ନିଶ୍ଚିତ ରୂପେ କିଏ ନା କିଏ ଅତିଥି ଆସିଥାନ୍ତି ଆଉ ଏହି କାରଣରୁ ଘରେ ଚହଳ ବି ହୋଇଥାଏ, କିନ୍ତୁ ଆପଣ ଦିନରେ ଏହି ଭୁଲ କରନ୍ତୁ ନାହିଁ। ଦିନରେ ଶାରୀରିକ ସମ୍ପର୍କ ବନେଇବା ଦ୍ୱାରା ଆପଣଙ୍କ ଅତିଥି ଏହାକୁ ଅନୁଭବ କରିପାରନ୍ତି। ସେଥିପାଇଁ ଶାସ୍ତ୍ରରେ ବି କୁହାଯାଇଛି, ଦିନରେ ଶାରୀରିକ ସମ୍ପର୍କ ବନେଇବା ପାପ ସହିତ ସମାନ ହୋଇଥାଏ ଆଉ ଏଥିଦ୍ୱାରା ଅତିଥିମାନଙ୍କର ବି ଅପମାନ ହୋଇଥାଏ, ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ନମ୍ବର ଟୁ, ସିକ୍ରେଟ୍ କଥା। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ ନିଜ ସିକ୍ରେଟ୍ କଥା ସମସ୍ତଙ୍କ ଆଗରେ କରିବା ଭଲ ନୁହେଁ, ଏଥିଦ୍ୱାରା ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ, ଆପଣଙ୍କ ଲାଇଫ ବରବାଦ ବି ହୋଇପାରେ। ଆପଣଙ୍କ ସବୁ ଗୁପ୍ତ କଥା ରାତିରେ ଏକାନ୍ତରେ କରିବା ଦରକାର, ଏଥିଦ୍ୱାରା ଭଲ ପାଇବା ବି ବଢ଼ିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଏହି କଥାର ଧ୍ୟାନ ରଖିବା ଦରକାର, ଯେଉଁଦ୍ୱାରା ସେମାନଙ୍କ ବୈବାହିକ ଜୀବନ ସୁଖମୟ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।